ହତ୍ୟାକାଣ୍ଡ ଜଷ୍ଟ ଘଟିବାର ପରେ କିଛି ସେଠାରେ ଉପସ୍ଥିତ ଲୋକ ଉତ୍ତ୍ୟକ୍ତ ହୋଇ ପିସିଆର୍ ଗାଡ଼ିକୁ ଅଟକାଇଥିଲେ। ପିସିଆର୍ ଗାଡ଼ି ଭିତରୁ ଆକ୍ୟୁଜ୍ମାନଙ୍କୁ ଛଡ଼ାଇ ନେଇକରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପିସିଆର୍ ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିରେ ପ୍ରଶାନ୍ତ ଦାସ ନାମକ ଜନୈକ ବ୍ୟକ୍ତି ସର୍ବପ୍ରଥମେ ସିଏ ଆଗେ ପିସିଆର୍କୁ ଅବରୋଧ କରିଥିଲେ, ପିସିଆର୍ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ। ଏବଂ ପ୍ରତୀକ ପିସିଆର୍ରେ ଯେହେତୁ ଆମର ତିନି ଜଣ ଲେଖା ପୋଲିସ ଷ୍ଟାଫ୍ ରହୁଛି, ଲୋକ ବହୁତ ଥିଲେ, ତାଙ୍କ ଜବରଦସ୍ତି ସେଠାରୁ ସେ ମୁଦାଲାମାନଙ୍କୁ ଛଡ଼ାଇ ନେଇଥିଲେ। ପିସିଆର୍ରେ ଜଣେ ମହିଳା ଷ୍ଟାଫ୍ ଥିଲେ, ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା, ଯାହାକୁ ଆମେ ବିଭିନ୍ନ ଭିଡ଼ିଓ ଫୁଟେଜ୍, ଉପସ୍ଥିତ ଥିବା ଲୋକଙ୍କର ବିଭିନ୍ନ ମତାମତ, ଆମ ପିସିଆର୍ ଷ୍ଟାଫ୍ଙ୍କ ମତାମତ, ତାଙ୍କର ତଥ୍ୟ ସଂଗ୍ରହ କଲୁ। ଗତକାଲି ରାତିରେ ପାଞ୍ଚ ଜଣ ଏବଂ ପ୍ରଶାନ୍ତ ଦାସଙ୍କୁ ମିଶାଇକି ପାଞ୍ଚ ଜଣଙ୍କୁ ଆମେ ଅଟକ ରଖିଥିଲୁ। ଏହି ପାଞ୍ଚ ଜଣ ଯାକଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିବ। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପିସିଆର୍ ସେବା ଜନସାଧାରଣଙ୍କ ପାଇଁ ସେବା ପାଇଁ ଅଛି, ପିସିଆର୍ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଘଟଣାସ୍ଥଳରେ ଜଣେ ଯଦି କ୍ରାଇମ୍ କରିଛି, ତାକୁ ଯଦି ଧରା ହୋଇଛି, ପିସିଆର୍ର ଦାୟିତ୍ୱ ହେଲା ସେ ମୁଦାଲାକୁ ନେଇକି ଥାନାକୁ ଯିବ, ଆମେ କୋର୍ଟ ଫରୱାର୍ଡ଼ କରିବୁ। ଦଣ୍ଡବିଧାନ କରିବାର ପାୱାର କ୍ଷମତା କେବଳ ଅଦାଲତର ଅଛି, ପୋଲିସ ପାଖରେ ମଧ୍ୟ ଦଣ୍ଡ ଦେବାର କ୍ଷମତା ନାହିଁ ଏବଂ ଜନସାଧାରଣଙ୍କ ପାଖରେ ମଧ୍ୟ ଦଣ୍ଡ ଦେବାର କ୍ଷମତା ନାହିଁ। ତେଣୁ ଆଇନକୁ ହାତକୁ କାହିଁ ନିଅନ୍ତୁ ନାହିଁ, ଭାବାବେଗରେ ଆସି ଇମୋସନାଲ୍ ହୋଇ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ନିଜ ଅସୁବିଧାରେ ପଡ଼ିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ପୋଲିସକୁ ସହାୟତା କରନ୍ତୁ, ଏଭଳିଆ ପରିସ୍ଥିତିରେ ପୋଲିସ ଜନସାଧାରଣଙ୍କଠୁ ଆହୁରି ବେଶୀ ସହାୟତା ଆଶା କରେ। ପ୍ରଶାନ୍ତ ଦାସ ଯିଏ ଥିଲେ ସେ ସର୍ବପ୍ରଥମେ ପିସିଆର୍ ଗାଡ଼ିକୁ ଅଟକାଇଥିଲେ। ସେ ଯଦି ପିସିଆର୍ ଗାଡ଼ିକୁ ଅଟକାଇ ନଥାନ୍ତେ, ମୁଦାଲାମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ନେଇକି ଥାନାକୁ ପଳାଇ ପାରିଥାନ୍ତୁ। ଏବଂ ସେତେବେଳେ ମୁଦାଲାମାନଙ୍କର ଯେଉଁ ରକ୍ତ ବ୍ଲିଡ଼ିଙ୍ଗ ହେଉଥିଲା, ଅଲରେଡ଼ି ସେ ଯେଉଁ ଭିକ୍ଟିମ୍ ଯିଏ ମରିଯାଇଥିଲେ ତାଙ୍କର ଆକ୍ରମଣରେ ମୁଦାଲାମାନଙ୍କ ବ୍ଲିଡ଼ିଙ୍ଗ ହେଉଥିଲା। ସେ ବ୍ଲିଡ଼ିଙ୍ଗ ହେଉଥିବା ଲୋକମାନଙ୍କୁ ପୁଣି ଧରିକି ବାଡ଼େଇବା, ଏଇଟା ଠିକ୍ ବିଲକୁଲ କରିନାହାନ୍ତି। ଆମେ ଚିହ୍ନଟ ପ୍ରକ୍ରିୟାରେ ପାଖାପାଖି 12-15 ଜଣଙ୍କୁ ଚିହ୍ନଟ କରିଛୁ। ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ। ପୋଲିସ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଏହାଙ୍କୁ ଅଭିଯୋଗମାନଙ୍କୁ ମରଣାତ୍ମକ ଆକ୍ରମଣ କରିବା, ପୋଲିସ ଗାଡ଼ି ଭାଙ୍ଗିବା, ଏ ସମ୍ବନ୍ଧୀୟ ସମସ୍ତ ଦଫା ଲାଗିଛି। ନା, ସେ ପ୍ରଶାନ୍ତ ଦାସ ଗାଡ଼ିକୁ ଅଟକାଇଛନ୍ତି, ପିସିଆର୍ ଗାଡ଼ିକୁ ଅଟକାଇଛନ୍ତି। ପିସିଆର୍ ଗାଡ଼ି ସେଠୁ ସେ ଆହତମାନଙ୍କୁ, ଯେଉଁ ମୁଦାଲାମାନେ ଥିଲେ, ଆକ୍ୟୁଜ୍ମାନେ ଥିଲେ, ସେମାନଙ୍କ ଯେହେତୁ ବ୍ଲିଡ଼ିଙ୍ଗ ହେଉଥିଲା, ତାଙ୍କୁ ନେଇକରି ହସ୍ପିଟାଲ ଆଡ଼କୁ ଯିବା ବେଳକୁ ପ୍ରଶାନ୍ତ ଦାସ ଗାଡ଼ି ଆଗକୁ ଜବରଦସ୍ତି ଆସି ଗାଡ଼ିର ଚାବି ଛଡ଼ାଇ ନେଇଥିଲେ। ସାର୍, ସାଗର ଆଉ ସୁଧୀର ଯେଉଁ ସେଥିରେ ଯେଉଁ ତାଙ୍କ ଡ୍ରାଇଭର ଜଣେ ଥିଲେ, ସେ ଯେଉଁ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ବା ସମ୍ପର୍ଣ୍ଣ ମାଛ, ତାଙ୍କ ଭିତରେ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ସେ କେଉଁଠି ଅଛି କ'ଣ କରୁଛି? ନାଇଁ, ତାକୁ ଆମେ ତାଙ୍କୁ ଯୋଗାଯୋଗ କରୁଛୁ, ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ। ତାଙ୍କର ସମ୍ପୃକ୍ତି ସେ ଅପରାଧରେ, ସିଏ କେତେ ଡେରି ଯାଇଥିଲେ, କେଉଁ ମୁହୂର୍ତ୍ତରେ ସିଏ ଗାଡ଼ି ଛାଡ଼ିକି ଗଲେ, ତା ତଦନ୍ତ ଚାଲିଛି। ଆମେ ପଚରା ଉଚରା କରୁଛୁ, କିଛି ତଥ୍ୟ ମଧ୍ୟ ଆମକୁ ମିଳିଛି। ଯାହା ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ଯେଉଁ ମୃତ ବ୍ୟକ୍ତି ଟୁକୁନା ଥିଲେ, ତାଙ୍କର ଅଭିଯୁକ୍ତ ଦୁଇ ଭାଇଙ୍କ ସହ ବାରମ୍ବାର ଆଗରୁ ଝଗଡ଼ା ହୋଇଛି। ଘର ଆମ୍ନାସାମ୍ନା ତାଙ୍କର ଘର, ତାଙ୍କର ଗୋଟେ ପିକଅପ୍ ନେଇ ଅଛି, ପିକଅପ୍ ଉପରୁ ମଧ୍ୟ ବିଷୟରେ ଝଗଡ଼ା ହୋଇଛି। ମଝିରେ ମଝିରେ ସେମାନଙ୍କୁ ପଇସା ମଧ୍ୟ ମାଗନ୍ତି। ଘଟଣା ଯେଉଁଦିନ ଘଟିଲା, ତା ପୂର୍ବଦିନ ସନ୍ଧ୍ୟାବେଳେ ମଧ୍ୟ ପାଟିତୁଣ୍ଡ ହୋଇଥିଲା ତାଙ୍କ ଭିତରେ। ଯେଉଁଦିନ ଘଟଣା ଘଟିଲା, ଦୁଇ ଭାଇ ଗାଡ଼ି ଧରିକି ଯେଉଁ ଯାଇଥିଲେ ରାସ୍ତାରେ, ସିଏ ଯେଉଁ ମୃତକ ସେ ତାଙ୍କୁ ଅଟକାଇଥିଲେ ଏବଂ ଆକ୍ରମଣ କରିଥିଲେ। ତାକୁ ଏମାନେ କାବୁ କରିକି ତାକୁ ଧରିକି ପୋଲିସ ଷ୍ଟେସନକୁ ଆସୁଥିଲେ, ଯାହା ଅଭିଯୁକ୍ତମାନେ କହୁଛନ୍ତି। ଅଭିଯୁକ୍ତମାନେ ପୋଲିସ ଷ୍ଟେସନକୁ ସିଧା ରାସ୍ତା ନ ନେଇ ବଙ୍କା ଟଙ୍କା ରାସ୍ତା ଏଇଥିପାଇଁ ନେଉଥିଲେ, ସେମାନେ ଭାବୁଥିଲେ କାଳେ ଯେଉଁ ଟୁକୁନା ଯିଏ ଥିଲେ ତାଙ୍କର ସହଯୋଗୀମାନେ ତାଙ୍କୁ ରାସ୍ତାରେ ଅଟକାଇ ଦେଇପାରନ୍ତି। କିନ୍ତୁ ସେଥିରେ ଅଭିଯୁକ୍ତମାନେ ଏଇ ଯେଉଁ କଥାଟା କହୁଛନ୍ତି, ସେମାନେ ଆମେ ତାଙ୍କୁ ପଚାରିଲୁ ପୋଲିସକୁ କାହିଁ ଯୋଗାଯୋଗ କଲେନି, ଆପଣଙ୍କ ଆକ୍ରମଣ ହେଲା, ଆପଣ ଥାନାକୁ ଆସିବା ପୂର୍ବରୁ ପୋଲିସକୁ ଜଣାଇ ଦେଇପାରିଥାନ୍ତେ। ସେମାନେ ତା'ର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତଥାପି ତାଙ୍କର କହିବା ଅନୁଯାୟୀ ସେମାନେ ପୋଲିସ ଷ୍ଟେସନକୁ ଆସୁଥିଲେ, ଆସିବା ସମୟରେ ଗୋଟାଏ ଛୋଟ ଛୁରୀ ଟୁକୁନା ଲୁଚାଇକି ରଖିଥିଲେ ନିଜ ପ୍ୟାଣ୍ଟରେ। ସେ ଗାଡ଼ି ଭିତରେ ବସିଥିବା ବେଳେ ସେ ପ୍ୟାଣ୍ଟରୁ ଛୁରୀ ବାହାର କରି ଦୁଇ ଭାଇଙ୍କୁ ଆକ୍ରମଣ କଲା, ଯାହାପରେ ସେମାନେ ଦୁଇ ଭାଇ ତାକୁ ଧରିକି ସେ ଛୁରୀରେ ତାକୁ ଆଘାତ ଦେଲେ, ଯେଉଁଟାକି
ଫାଟାଲ ଇଞ୍ଜୁରି ହେଲା ଏବଂ ସେ ମୃତ୍ୟୁବରଣ କଲା। ଟୁକୁନା ଛୁରୀରେ ଟୁକୁନାର ହତ୍ୟା ହୋଇଛି ଯାହା ଏପର୍ଯ୍ୟନ୍ତ ତଦନ୍ତରୁ ଏବଂ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ିଛି। ଟୁକୁନାଙ୍କ ସମ୍ପର୍କୀୟ ଭାଇ ଗୋଟେ ଅଭିଯୋଗ କରୁଛନ୍ତି ଯେ ଯାହାକି କିଛି ଗୋଟେ ଅଶ୍ଳୀଳ ଭିଡ଼ିଓ ରହିଛି ସେ ଘଟଣାରେ ମଧ୍ୟ ବିବାଦ ଲାଗି ରହିଥିଲା। ନାହିଁ, ମୁଁ ଗଣମାଧ୍ୟମମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏହାର କୌଣସି ତଥ୍ୟ ପ୍ରମାଣ ମିଳିନାହିଁ। ଯେହେତୁ କୌଣସି ଜଣେ ମହିଳା ଏବଂ ମହିଳାଙ୍କ ନାଁ ଆସୁଛି, ଅନୁରୋଧ କରିବି ଏଭଳିଆ କୌଣସି ତଥ୍ୟ ପ୍ରକାଶ ନ କରନ୍ତୁ ଏବଂ ଜଣାନ୍ତୁ ନାହିଁ। ଏହାର କୌଣସି ଏଭିଡେନ୍ସ ଏବଂ କ୍ଲୁ ଏପର୍ଯ୍ୟନ୍ତ ମିଳିପାରିନାହିଁ, ତେଣୁ ଏହା ହୋଇଥିବାରେ ଶୁଣା କଥା। ତେଣୁ ଯେହେତୁ ମହିଳାଙ୍କ ସମ୍ପର୍କରେ ଅଛି, ତେଣୁ ଆପଣମାନଙ୍କୁ ଅନୁରୋଧ ଏହାକୁ ଅଧିକ ପ୍ରଚାର ପ୍ରସାର। କ'ଣଟା ନାଇଁ ଏକ୍ଜାକ୍ଟଲି କହିବାଟା ଠିକ୍ ହେବନି, ସେ ଆମ କୋର୍ଟ ପେପରର ଅନ୍ତର୍ଭୁକ୍ତ ହେବ। ସେ ଦୁଇ ଜଣ ମିଶିକି ଯେହେତୁ ଦୁଇ ଜଣ ଉପରେ ସମାନ ଦଫା ଲାଗିଛି, କିଏ କ'ଣ କଲା କିଏ ହାତରେ ଧରିଲା, ଦେଟ୍ ୱିଲ୍ ବି ପାର୍ଟ ଅଫ୍ ଅର୍ ଇନ୍ଭେଷ୍ଟିଗେସନ୍ ରେକର୍ଡ। ସାର୍, ଯାହା ଆପଣ କହୁଥିଲେ ଟୁକୁନା ପ୍ରଥମ ମାରିଛି ଆଉ ସେମାନେ ତାକୁ ଥାନାକୁ ଆଣୁଥିଲେ, ଏ କଥା କେତେ ଦୂର ସତ୍ୟାସତ ରହିଛି? ସେମାନଙ୍କର ପୋଲିସ ଇନ୍ଭେଷ୍ଟିଗେସନ୍ କରି ପ୍ରମାଣ କହୁଛି ନା ସେମାନେ ଯାହା କହୁଛନ୍ତି? ନାଇଁ, ପୋଲିସ ବି ଇନ୍ଭେଷ୍ଟିଗେସନ୍ କରୁଛି, ସେମାନେ ବି କହୁଛନ୍ତି ଯେଉଁ ରାସ୍ତା ଦେଇକି ସେମାନେ ଆସିଛନ୍ତି କହୁଛନ୍ତି, ସେ ରାସ୍ତା ଦେଇକି ସେମାନେ ଆସିଛନ୍ତି। ସେ ସମ୍ବନ୍ଧରେ ଗୋଟେ ଅଭିଯୋଗ ମଧ୍ୟ ଦାଖଲ ହୋଇଛି, ଗୋଟେ ରିପୋର୍ଟ ମଧ୍ୟ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହୋଇଛି। ସେ କେସ୍ଟା ଅଲଗା ପାରାଲେଲି ତଦନ୍ତ ହେବ ତା'ର। ଯେଉଁଠୁ ଟୁକୁନା ଉଠେଇଲେ ସେଠାରେ କୌଣସି ସିସିଟିଭି ଫୁଟେଜ୍ କିଛି କହିଦେଇଛି କି? ଆମେ ଚେଷ୍ଟା କରୁଛୁ, ତଦନ୍ତ କରୁଛୁ ସେଟା। ସାର୍, ଭରତପୁର ଅଣ୍ଡରରେ ଗୋଟେ ସ୍ନାଚିଂ ହେଇଛି, ମହିଳା ଜଣେ ଫୁଲ ତୋଳିଥିବା ସମୟରେ ଦୁଇ ଜଣ ଆସି କଟୁରୀ ଆକ୍ରମଣ କରି ନେଇଛନ୍ତି, କ'ଣ କଥା? ସ୍ନାଚିଂ କେସ୍ ଭରତପୁରରେ ଅଛି, ଆମେ ତା ବିଷୟରେ କିଛି କ୍ଲୁ ସଂଗ୍ରହ କରୁଛୁ, ତଦନ୍ତ ଚାଲିଛି, ସିସିଟିଭି ଫୁଟେଜ୍ ତଦନ୍ତ ଚାଲିଛି। ସାର୍, ଏ ଘଟଣା ପରେ ଯେଉଁ ଗୋଟେ କିଛି ସ୍ପେଶାଲ ଡ୍ରାଇଭ୍ ହେବ କିମ୍ବା କିମ୍ବା ପାଟ୍ରୋଲିଂକୁ ଜୋରଦାର କରାଯିବ କି, ଯେହେତୁ ଗୋଟେ ପ୍ରତିଦିନ କେଉଁଠି ନା କେଉଁଠି ସ୍ନାଚିଂ ହେଉଛି, ଆଟାକ୍ ହେଉଛି? ନାଇଁ, ଦେଖନ୍ତୁ, ସ୍ନାଚର୍ମାନେ ଯେଉଁମାନେ କରୁଛନ୍ତି, ଆମେ ଭୁବନେଶ୍ୱରରେ ଲଗାତାର ହେଇଆସୁଛି, ପାଖାପାଖି ମାସକୁ 50-60 ସ୍ନାଚିଂ କେସ୍ ଲଗାତାର ଲାଷ୍ଟ ବିଗତ ଗୁଡ଼ାଏ ବର୍ଷ ଧରିକି ରେଜିଷ୍ଟ୍ରେସନ୍ ହେଇକି ଆସୁଛି। କେବେ ଟିକେ କମିଯାଉଛି, କେବେ ଟିକେ ବଢ଼ିଯାଉଛି। ବହୁତ ସମୟରେ ସେମାନେ ଗିରଫ ହେଉଛନ୍ତି, ଜେଲ୍କୁ ଯାଉଛନ୍ତି, ପୁଣି ବେଲ୍ରେ ପଳେଇ ଆସୁଛନ୍ତି, ଆସିଲା ପରେ ପୁଣି କ୍ରାଇମ୍ କରୁଛନ୍ତି। ଆମେ ଲାଷ୍ଟ ଗଲା 4-5 ମାସ ହେଲା ଷ୍ଟ୍ରିଟ୍ କ୍ରାଇମ୍ ଉପରେ ବିଶେଷ ଫୋକସ୍ କରିକି କିଛି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେମିତି ଯେଉଁମାନେ ବେଲ୍ରୁ ମୁକୁଳିଲା ପରେ ସେମାନେ ଥାନାରେ ହାଜିରା ଦେବେ। ଅଲରେଡ଼ି ଆମର ମୋର ଦେନ୍ 100 କ୍ରିମିନାଲ୍ ରେଗୁଲାର ଥାନାରେ ହାଜିରା ଦେଉଛନ୍ତି। ସେକେଣ୍ଡ ଜିନିଷ ହେଲା, କେଉଁଠି କେଉଁଠି CCTV ସବୁ ଲାଗିଛି, ତା'ର ମ୍ୟାପିଂ ଆମେ କରିଛୁ, ତଥ୍ୟ ସଂଗ୍ରହ କରିଛୁ କେଉଁ ଜାଗାରେ CCTV ଲାଗିଛି, ଏବଂ ଆମେ ଆବଶ୍ୟକତା ଅନୁଭବ କରୁଛୁ ଗୁଡ଼ାଏ ଆଉ ଟିକିଏ ଅଧିକ CCTV ଲାଗିବା ଆବଶ୍ୟକ ମଧ୍ୟ। ଥାର୍ଡ଼ ଜିନିଷ ହେଲା, ଏଇଭଳିଆ କ୍ରାଇମ୍କୁ କରିବା ପାଇଁ, ଖାସ୍ କରି ପ୍ରପର୍ଟି ଅଫେନ୍ସ କରିବା ପାଇଁ, ଆଗରୁ ଆପଣମାନେ ଲକ୍ଷ୍ୟ କରିଥିବେ ସେ ସ୍ପେଶାଲ ସ୍କ୍ୱାଡ଼ ଭୁବନେଶ୍ୱର UPD ପ୍ରାୟ ଏଭଳିଆ କ୍ରାଇମ୍କୁ ସବୁବେଳେ ଡିଟେକ୍ସନ୍ ଭଲ କରୁଥିଲା। ଆମେ ତାକୁ ସେଇ ମଡ଼େଲଟାକୁ ଥାନା ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ କରିବା ଆରମ୍ଭ କରୁଛୁ, ଗଲା 1-1.5 ମାସ ହେଲା। ଥାନାର ଡେଡିକେଟେଡ୍, ଯେହେତୁ ଆମ ପାଖରେ ଟିକିଏ ଅଫିସରର ସଂଖ୍ୟା କମ୍ ଅଛି, ଆମେ ବେଶୀ ଅଫିସର ମେମ୍ବର ଦେଇପାରୁନୁ, ବଟ୍ ଗୋଟେ କିମ୍ବା ଦୁଇଟା ଅଫିସର କେବଳ ଏଇଭଳିଆ କ୍ରାଇମ୍, ତାଙ୍କ ସାଙ୍ଗରେ 2-3 କନଷ୍ଟେବଲ କିମ୍ବା OIP ପିଲା ନେଇକି ଆମର ସ୍ପେଶାଲ ଟିମ୍ କରିଛୁ। ପ୍ରପର୍ଟି ଅଫେନ୍ସ, ତାଙ୍କର କ୍ରିମିନାଲ ମାନେ ବେଲ୍ରେ ବାହାରିଲା ପରେ କେଉଁଠି ଅଛନ୍ତି, ତାଙ୍କର ହାଜିରା ହେଉଛି ନା ନାହିଁ, ବିଭିନ୍ନ ସମୟରେ ପେଟ୍ରୋଲିଂ, ଏହାକୁ ବ୍ୟବସ୍ଥା କରୁଛୁ। ତା ବ୍ୟତୀତ ଆଉ 2-3 ଆମେ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟାକି ଉପଯୁକ୍ତ ସମୟରେ ଆମେ ଜନସାଧାରଣଙ୍କ ସହିତ ସେୟାର କରିବୁ। କିଛି ଟେକ୍ନୋଲୋଜିକାଲ ଆମେ ସହାୟତା ମଧ୍ୟ ଦେବୁ, ଆମ ଫିଲ୍ଡରେ ଯେଉଁ ପୋଲିସମାନେ ଅଛନ୍ତି ତାଙ୍କୁ ଟେକ୍ନୋଲୋଜିର କିଛି ସହାୟତା ଦେବୁ। ସର୍ଭେଲାନ୍ସ ଉପରେ ମଧ୍ୟ ଆମେ କିଛି କାମ କରୁଛୁ, ଯେଉଁଟାକି ଏବେ ଉପଯୁକ୍ତ ସମୟ ଆସିଲେ ଆମେ ଆପଣଙ୍କ ସହିତ ସେୟାର କରିବୁ। କେଉଁ ଗାଡ଼ିରେ ଥିଲେ? ଡ୍ରାଇଭର ଯେବେ ଫେରାର ଅଛି, ଏବେ ସେତିକି ଜଣାପଡ଼ୁଛି। ସାର୍, ଆପଣ ଯେଉଁଟା କହିଲେ ଯେଉଁ ଜେଲ୍ରେ ଆସୁଛନ୍ତି, ଜାମିନରେ ଆସୁଛନ୍ତି, ପୁଣି ଥରେ କ୍ଲାଇମ୍ କରୁଛନ୍ତି, ସେମାନଙ୍କ ଥାନାରେ ମଧ୍ୟ ତଥ୍ୟ ବା ହାଜିରା ଦେଉଛନ୍ତି, କେଉଁଠି ନା କେଉଁଠି ପୁଣି ଥରେ ଅପରାଧ ହେଉଛି, ତ ପୋଲିସ ନାହିଁ? ଆପଣ ଦେଖନ୍ତୁ, ନାଇଁ ନାଇଁ, 100% ଅପରାଧ ବନ୍ଦ କରିବା ସମ୍ଭବ ନୁହେଁ। ଅପରାଧକୁ ଦେଖନ୍ତୁ, ସମାଜ ଯେବେଠୁ ତିଆରି ହୋଇଛି, ସଭ୍ୟତା ଯେବେଠୁ ତିଆରି ହୋଇଛି, ସବୁ ସମୟରେ ସବୁ ସମାଜରେ ଅପରାଧ ରହିଛି। ତ ଅପରାଧକୁ ନିୟନ୍ତ୍ରଣ କରିବା, ଅପରାଧୀକୁ ଦଣ୍ଡ ଦେବା, ଏହା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଯେମିତି ଆପଣଙ୍କର ସେଇ ବ୍ୟବସ୍ଥାରେ ମୁଖ୍ୟତଃ 3 ଅଙ୍ଗ ରହୁଛି, ପୋଲିସ, ଜୁଡ଼ିସିଆରି, ନ୍ୟାୟପାଳିକା, ଜେଲ୍, 3 ଯାକ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ପୋଲିସର କାମ ହେଲା ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା, ଯଦି ପ୍ରିଭେନ୍ସନ୍ ନ ହୋଇପାରିଲା, କ୍ରାଇମ୍ ହେଲେ କ୍ରିମିନାଲକୁ ଧରିକି ଅଦାଲତ ସମ୍ମୁଖରେ ପ୍ରସ୍ତୁତ କରିବା, ଅଦାଲତ ତାକୁ ଦଣ୍ଡବିଧାନ କରିବ। ତ ଗୁଡ଼ାଏ ଜିନିଷ ପୋଲିସର ନିୟନ୍ତ୍ରଣ ମଧ୍ୟରେ ନାହିଁ, କିଏ ବେଲ୍ରେ ବାହାରିବା, କିଏ
ବାହାରିକି କ'ଣ କରିବା ଏସବୁ ଜିନିଷ ଗୁଡ଼ାଏ ଜିନିଷ ରହୁନାହିଁ ପୋଲିସ ହାତରେ। ତଥାପି ପୋଲିସ ତାଙ୍କର ଚେଷ୍ଟା କରୁଛି ଏବଂ ଆଉ ଗୋଟେ ବଡ଼ ଜିନିଷ ଏଥିରେ ରହୁଛି ଜନସାଧାରଣଙ୍କର ସହଯୋଗ। ସମସ୍ତଙ୍କୁ ସମାଜର ସୁରକ୍ଷା ପାଇଁ ଏଭଳିଆ କ୍ରିମିନାଲକୁ ବନ୍ଦ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଯେମିତି ଆପଣମାନେ ଦେଖନ୍ତୁ ଜଣେ ଯଦି ମୋବାଇଲ ଛିନ୍ତାଇ କରୁଛି, କେହି ନା କେହି ଜଣେ ସେ ମୋବାଇଲଟା କିଣୁଛି, ତାକୁ କିଣୁଛନ୍ତି ବୋଲି ସେ ମୋବାଇଲ ସେମାନେ ଛିନ୍ତାଇ କରୁଛନ୍ତି। ତେଣୁ ଚୋରି ମୋବାଇଲ କିଣନ୍ତୁ ନାହିଁ, ଚୋରି ଜିନିଷ କିଣନ୍ତୁ ନାହିଁ। ଚୋରମାନଙ୍କ ସମ୍ପର୍କ ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ଆମକୁ ଜଣାନ୍ତୁ। ଆପଣ ଯଦି ନିଜର ନାଁ ଗୋପନୀୟ ରଖିବାକୁ ଚାହୁଁଛନ୍ତି ତାକୁ ଜଣାନ୍ତୁ। କେବଳ ପୋଲିସ ଆମର 2,000, 2,500, 3,000 ପୋଲିସବାଲା ଏଣ୍ଟର ପୁରା ଭୁବନେଶ୍ୱରକୁ ସୁରକ୍ଷିତ ରଖିଦେବେ, ଅପରାଧ ଜିରୋ ହୋଇଯିବ, ତାହା ସମ୍ଭବ ନୁହେଁ। ଏଥିପାଇଁ ସମାଜର ସବୁ ବର୍ଗର ସହଯୋଗ ଦରକାର ଏବଂ ଗଣମାଧ୍ୟମର ମଧ୍ୟ ବହୁତ ବଡ଼ ଏକ ଭୂମିକା ରହିଛି। କୌଣସି କ୍ରାଇମ୍ ହେଲା ପରେ ଯେଉଁ ରିପୋର୍ଟିଂଟା ହେଉଛି, କ୍ରାଇମ୍ ସହିତ ଡାଇରେକ୍ଟ ସଂସ୍ପର୍ଶରେ ଆସିବା ସଂଖ୍ୟା ସମ୍ପୂର୍ଣ୍ଣ ସମୁଦାୟ ଜନସଂଖ୍ୟାର ବହୁତ କମ୍ ପରସେଣ୍ଟେଜ୍। ଏଣ୍ଟାର ଭୁବନେଶ୍ୱର ସିଟିର ପପୁଲେସନ୍ ଦେଖିବେ, ତା ସହିତ ଯଦି 8,000 କ୍ରାଇମ୍ ଦେଖିବେ, ତାହେଲେ 10,000-15,000 ଲୋକ କ୍ରାଇମ୍ରେ ଆଫେକ୍ଟେଡ଼୍ ହୋଇଥିବେ, ଯେଉଁମାନେ ପୋଲିସ ସଂସ୍ପର୍ଶରୁ ଆସିଥିବେ। ଅନ୍ୟମାନେ ଯେଉଁମାନେ ସେ କ୍ରାଇମ୍ କ୍ରିମିନାଲ ବିଷୟରେ ଗଣମାଧ୍ୟମରୁ କିମ୍ବା ଅନ୍ୟମାନଙ୍କୁ ଶୁଣିକି ଜାଣିଥାନ୍ତି, ମୁଖ୍ୟତଃ ଗଣମାଧ୍ୟମରୁ ଜାଣିଥାନ୍ତି। ତେଣୁ କ୍ରାଇମ୍ ରିପୋର୍ଟିଂରେ ଗଣମାଧ୍ୟମକୁ ମଧ୍ୟ ଏକ ଭୂମିକା ରହିଛି। ପୋଲିସକୁ କ୍ରିଟିସିଜିମ୍ କରିବା ଗଣମାଧ୍ୟମର ଦାୟିତ୍ୱ, ଆମେ ତାକୁ ସମ୍ମାନ ଦେଉଛୁ, ସ୍ୱାଗତ ମଧ୍ୟ କରୁଛୁ, ସେଥିରେ ଆମର ଇମ୍ପ୍ରୁଭମେଣ୍ଟର ସ୍କୋପ୍ ମଧ୍ୟ ଜଣାଉଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଏମିତି ଗୋଟେ ପରିବେଶ ପରିସ୍ଥିତି ସୃଷ୍ଟି ନ ହେଉ ଯାହା ପ୍ରତି ଜନସାଧାରଣଙ୍କ ପୋଲିସ ପ୍ରତି ଏକ ଆସ୍ଥା ତୁଟିଯିବ, ପୋଲିସ ପ୍ରତି ଘୃଣାଭାବ ଜାଗ୍ରତ ହେବ ଏବଂ ସମାଜରେ ଏକ ଭୟର ବାତାବରଣ ସୃଷ୍ଟି ହେବ। ଷ୍ଟାଟିଷ୍ଟିକ୍ସ ନେଇକି, ଫିଗର ନେଇକରି ପ୍ରକୃତିରେ କ୍ରାଇମ୍ କେତେ ହେଉଥିଲା, କେତେ ହେଉଛି, କେଉଁ ପ୍ରକାର କ୍ରାଇମ୍ ହେଉଛି, ସେ ଅପରାଧୀ କେନେ, ତାକୁ ଅବଜେକ୍ଟିଭ ଫ୍ୟାକ୍ଚୁଆଲ ରିପୋର୍ଟିଂ କରିବା ପାଇଁ ଗଣମାଧ୍ୟମର ଦାୟିତ୍ୱ ରହିଛି। ଭୟର ବାତାବରଣ ଇମୋସନାଲ ରିପୋର୍ଟିଂ କରିକି ଗୋଟେ କ୍ରାଇମ୍କୁ ହାଇଲାଇଟ୍ କଲେ ସମାଜର କ୍ଷତି ହେବ ଏବଂ ପୋଲିସର ମଧ୍ୟ କାର୍ଯ୍ୟଦକ୍ଷତାର ପ୍ରଭାବ ପକାଇବ। ସାର୍, ବେସିକାଲି ପୋଲିସ ଷ୍ଟେସନମାନଙ୍କରେ ଲ୍ୟାଣ୍ଡ ରିଲେଟେଡ୍ କମ୍ପ୍ଲେନ୍ ହେଉଛି, ଲ୍ୟାଣ୍ଡ ଗ୍ରାବିଂ ବା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ରିଲେଟେଡ୍, କେମିତି କ'ଣ କମ୍ପ୍ଲେନ୍ ହେଉଛି ଆଉ କେମିତି କ'ଣ ଦେଖୁଛନ୍ତି ଭୁବନେଶ୍ୱର? ନାଇଁ ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ମେଜର ପାର୍ଟ ଅଫ୍ ଯେଉଁ କେସ୍ ରେଜିଷ୍ଟ୍ରେସନ୍ ହେଉଛି ତା'ର ଲ୍ୟାଣ୍ଡ ରିଲେଟେଡ୍ ହେଉଛି, ତାକୁ ଆମେ ଦେଖିଲେ ଏଇଟା କମ୍ପ୍ଲିକେଟେଡ଼୍ ଏବଂ ଜଟିଳ କେସ୍ ଗୁଡ଼ାକ ସବୁ ପ୍ରାୟ ରହୁଛି। ତା'ର 3-4 ପ୍ରକାର କେସ୍ ରହୁଛି। ଗୋଟେ ହେଲା ଜଣେ ଅନ୍ୟ ଜଣଙ୍କ ନାଁଟା ଅଛି, ଡୁପ୍ଲିକେଟ୍ କରିକି ତାକୁ ଠକି ଦେଇକି ବିକିଦେବା। ଦ୍ୱିତୀୟ ହେଲା ଲ୍ୟାଣ୍ଡରେ ମୁଁ ମୋର କିଛି କନଷ୍ଟ୍ରକ୍ସନ୍ କରିଛି, ବାଉଣ୍ଡ୍ରି କରିଛି, ତାପରେ ଆସିକି ଜବରଦସ୍ତି ଭାଙ୍ଗିଦେବା କିମ୍ବା କନଷ୍ଟ୍ରକ୍ସନ୍ କରିଦେବା। ତୃତୀୟ ହେଲା ପଇସା ନେଇକରି ଲ୍ୟାଣ୍ଡ ଡେଲିଭରି ନ କରିବା କିମ୍ବା ଆପାର୍ଟମେଣ୍ଟ ଡେଲିଭରି ନ କରିବା। ଏଭଳିଆ 4-5 ପ୍ରକାର କ୍ରାଇମ୍ ଆସୁଛି, ଆମେ ତାକୁ ଡିଟେଲ୍ ଷ୍ଟଡି କରିଥିଲୁ। ଲାଷ୍ଟ 3-4 ବର୍ଷର କେସ୍ ଯେତେ ରେଜିଷ୍ଟ୍ରେସନ୍ ହୋଇଛି ତା'ର ଷ୍ଟଡି କରିଥିଲୁ। ଏହାର ଇନଭେଷ୍ଟିଗେସନ୍ ସମୟ ସାପେକ୍ଷ ଏବଂ ଏହା ପାଇଁ ଏକ ସ୍ପେଶିଆଲାଇଜେସନ୍ ମଧ୍ୟ ଆବଶ୍ୟକତା ହେଉଛି, ଲ୍ୟାଣ୍ଡ ରେକର୍ଡ ବିଷୟରେ ଜ୍ଞାନ ଏସବୁ ନେଇକି ତାକୁ ଆମେ ବିଶେଷ ଧ୍ୟାନ ଦେଉଛୁ। ସାର୍, ଯେଉଁମାନେ ଯେଉଁ ଅନୁସାରେ ବର୍ତ୍ତମାନ ଯେଉଁ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ? ନାଇଁ, ଆଇନକୁ ଯିଏ ବି ହାତକୁ ନେବ ଏବଂ କୌଣସି ଅପରାଧ ଘଟାଇବ, ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ତାକୁ ଅଦାଲତ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ। ସାର୍, ଆଉ ଗୋଟେ କଥା ଲାଷ୍ଟ ଯଦି କହିବି, ଯେଉଁ କିଛି ଦିନ ପୂର୍ବରୁ ମଧ୍ୟ ମର୍ଣ୍ଣିଂ ୱାକ୍ ସମୟରେ ଅନେକ କିଛି ଲୁଟ୍ପାଟ ହେଲା, ସେହି ସମୟରେ ଏସ୍ଆର୍ ଭ୍ୟାନ୍ରେ ବନ୍ଧୁକଧାରୀ ପୋଲିସକୁ ନିୟୋଜିତ କରିବା ପାଇଁ ମଧ୍ୟ ଯାହାକୁ ଗୋଟେ ନିର୍ଦ୍ଦେଶ ଦେଇଥିଲା ପୋଲିସ କମିଶନର ପକ୍ଷରୁ, ତାକୁ ପୁଣି ଥରେ ଏ ସିଚୁଏସନ୍ରେ ଆଉଥରେ ଟିକେ ରିଭାଇଭ୍ କରିକି ତାକୁ ପୁଣି ଥରେ କରିବେ କି? ନାଇଁ, ଆମେ ପେଟ୍ରୋଲିଂର ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣୁଛୁ ଏବଂ ମୁଁ ଯେମିତି ଆପଣଙ୍କୁ କହିଲି, ଷ୍ଟ୍ରିଟ୍ କ୍ରାଇମ୍ ଉପରେ ଆମେ ଖୁବ୍ ଶୀଘ୍ର ଆବଶ୍ୟକ ସମୟରେ ଠିକ୍ ସମୟରେ ଜଣାଇବୁ। କାରଣ ପୋଲିସ କ'ଣ କ'ଣ ପଦକ୍ଷେପ ନେଉଛି ସବୁ ଜିନିଷ କହିଦେବାଟା ଠିକ୍ ନୁହେଁ, ଅପରାଧୀମାନେ ସତର୍କ ହୋଇଯାଇପାରନ୍ତି। ତେଣୁ ଆମେ, କିନ୍ତୁ ଏତିକି ମୁଁ କହିରଖେ, ଷ୍ଟ୍ରିଟ୍ କ୍ରାଇମ୍ ଉପରେ ଧ୍ୟାନ ଆମର ରହିଛି ଏବଂ ବିଶେଷ ସ୍ପେଶାଲ ଫୋକସ୍ ମଧ୍ୟ ଆମେ ସେଥିରେ ଦେଉଛୁ।